କାଲି କମିଶନର ସାର୍ ମିଟିଙ୍ଗ ଆଟେଣ୍ଡ କରିଥିଲେ, ମାନେ ଚିଫ୍ ମିନିଷ୍ଟର କମିଶନର ମୁଖ୍ୟମନ୍ତ୍ରୀ ମିଟିଂ ନେଇଥିଲେ, ଏବଂ ତାପରେ ଡାଇରେକ୍ସନ୍ ଯାହା ଆମର ଆସିଥିଲା, ଆମର ଆୱାରନେସ୍ ଅଧିକ ଆୱାରନେସ୍ କ୍ରିଏଟ୍ କରାହେଉଛି। ବର୍ତ୍ତମାନ ଆମର ଅଲରେଡ଼ି ଗାଡ଼ି ମୁଭମେଣ୍ଟ କଲାଣି, ଏବଂ ଇଏ ଷ୍ଟ୍ରିଟ୍ ପ୍ଲେ ଆଉ ପାଲା ଏଇ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଆୱାରନେସ୍ କରାହେଉଛି। କାଲି ମଧ୍ୟ ଏକ୍ସଟ୍ରା ଫୋର୍ସ ଆମକୁ ଆଜିଠୁ ମିଳିଲାଣି, ଇଏ ରେଡ୍ କରିବା ପାଇଁ ସବୁ ମାର୍କେଟ ମଲ୍ ଏଗୁଡ଼ାରେ ଆମର ସ୍କ୍ୱାଡ୍ ଯିବେ, ଭିଜିଟ୍ କରିବେ ଏବଂ ଏନସିଓର କରିବେ ଯେଉଁଟା ଆମର କୋଭିଡ଼ ଗାଇଡ଼ଲାଇନ୍ ସେମାନେ ଫଲୋ କରୁଛନ୍ତି ନା ନାହିଁ। ଆସନ୍ତା କାଲିଠୁ ମଧ୍ୟ ଆମେ ଯେଉଁ ହଷ୍ଟେଲ ଯାକ ଅଛି, ହଷ୍ଟେଲରେ ଯେଉଁ ଷ୍ଟୁଡ଼େଣ୍ଟମାନେ ରହୁଛନ୍ତି, ସେଇଠି ଟେଷ୍ଟ ମଧ୍ୟ ଆରମ୍ଭ କଲୁ। କାଲି ଟ୍ରାଇଡେଣ୍ଟ କଲେଜକୁ ରଖାହେଇଛି, ଟେଷ୍ଟ କରାହେବ। CRPF ବାଲା ରିକ୍ୱେଷ୍ଟ କରୁଛନ୍ତି, ତାଙ୍କର ମଧ୍ୟ କାଲି ଆମେ ଟିମ୍ ପଠାଇକି ଟେଷ୍ଟ କରିବୁ। ଏବଂ ଲୋକଙ୍କୁ ମଧ୍ୟ ଏବେ କରାହେଉଛି, ଯେଉଁଟା ଆମର ସଚେତକମାନେ ଯେଉଁମାନେ ଥିଲେ ସେମାନଙ୍କୁ ପୁଣି ଆଉ ଥରେ ଆମ ଲାଇମ୍ ଲାଇଟ୍କୁ ଅଣାହେଉଛି। ସେମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଯେଉଁମାନେ 45 above ଆଉ ଯେଉଁମାନେ 60 ଇୟର୍ସ ଏବଭ୍, ସେମାନଙ୍କୁ ଯେଉଁମାନେ ରହିଯାଇଛନ୍ତି ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କୁ ମୋବିଲାଇଜ୍ କରିବା ପାଇଁ ଏବଂ ଭ୍ୟାକ୍ସିନେସନ୍ ସେଣ୍ଟର୍କୁ ମୋବିଲାଇଜ୍ କରିକି ଆଣିବା ପାଇଁ, ଅଧିକରୁ ଅଧିକା ଯେମିତି ଲୋକମାନେ ଭ୍ୟାକ୍ସିନ୍ ପାଇବେ। ଏବଂ ବର୍ତ୍ତମାନଠୁ ଟେଷ୍ଟିଂ ଆଉ ରେଡ୍ ଜୋରେ କରାଯିବ।